ନମସ୍କାର ଦର୍ଶକ ବନ୍ଧୁ, ଆଇପିଏଲ୍ 2026ର 19ତମ ସଂସ୍କରଣରେ ଦେଖିବାକୁ ମିଳିଛି ଏକ ବଡ଼ ଉଲଟଫେର। ଗୁଆହାଟୀର ବାରସପରା ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଚେନ୍ନାଇ ସୁପର୍ସକୁ ମାତ୍ ଦେଇଛି ରାଜସ୍ଥାନ ରୟାଲ୍ସ। ଧୋନିଙ୍କ ବିନା ପଡ଼ିଆକୁ ଓହ୍ଲାଇଥିବା ସିଏସ୍କେ ରାଜସ୍ଥାନର ବୋଲିଂ ଆଗରେ ଆଣ୍ଠୁ ମାଡ଼ିଛି। ଆଉ ଏହି ମ୍ୟାଚ୍ର ଅସଲ ହିରୋ ସାଜିଛନ୍ତି ଯୁବ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀ। ମ୍ୟାଚ୍ ଆରମ୍ଭରୁ ହିଁ ରାଜସ୍ଥାନର ପ୍ରାଧାନ୍ୟ ଦେଖିବାକୁ ମିଳିଥିଲା। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ ରିୟାନ ପରାଗ। ଚେନ୍ନାଇ ପକ୍ଷରୁ ଓପନିଂ କରିବାକୁ ଆସିଥିବା ଅଧିନାୟକ ଋତୁରାଜ ଗାଇକ୍ୱାଡ ଏବଂ ଟି20 ବିଶ୍ୱକପ୍ ହିରୋ ସଞ୍ଜୁ ସାମସନ ମାତ୍ର 6 ରନ୍ ଲେଖାଏଁ କରି ଆଉଟ୍ ହୋଇଥିଲେ। ନାଣ୍ଡ୍ରେ ବର୍ଗରଙ୍କ ଘାତକ ବୋଲିଂ ଚେନ୍ନାଇର ମେରୁଦଣ୍ଡ ଭାଙ୍ଗି ଦେଇଥିଲା। ଆୟୁଷ ମହାତ୍ରେ ଖାତା ଖୋଲିପାରି ନଥିବା ବେଳେ ମାଥ୍ୟୁ ସଟ୍ ମଧ୍ୟ ମାତ୍ର 2 ରନ୍ କରି ବିଦାୟ ନେଇଥିଲେ। ସରଫରାଜ ଖାନ 17 ରନ୍ କରି ସଂଘର୍ଷ କରିଥିଲେ ହେଁ ରବୀନ୍ଦ୍ର ଜାଡେଜାଙ୍କ ଶିକାର ହୋଇଥିଲେ। ପରିଣାମ ସ୍ୱରୂପ ପୁରା ଚେନ୍ନାଇ ଟିମ୍ 19 4 ଓଭରରେ ମାତ୍ର 127ରେ ସୀମିତ ରହିଥିଲା। ରାଜସ୍ଥାନ ପାଇଁ ବୋଲରମାନେ ଚମତ୍କାର ପ୍ରଦର୍ଶନ କରିଥିଲେ। ଜୋଫ୍ରା ଅର୍ଚର, ନାଣ୍ଡ୍ରେ ବର୍ଗର ଏବଂ ରବୀନ୍ଦ୍ର ଜାଡେଜା ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ବ୍ରିଜେଶ ଶର୍ମା, ସନ୍ଦୀପ ଶର୍ମା ଏବଂ ରବି ବିଷ୍ଣୋଇ ଗୋଟିଏ ଲେଖାଏଁ ସଫଳତା ପାଇଥିଲେ। 128ର ସହଜ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ରାଜସ୍ଥାନ। କିନ୍ତୁ କେହି କଳ୍ପନା କରିନଥିଲେ ଯେ ଯୁବ ତାରକା ବୈଭବ ସୂର୍ଯ୍ୟବଂଶୀ ଏପରି ଖେଳ ଦେଖାଇବେ। ବୈଭବ ମାତ୍ର 17ଟିରୁ 52 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ଚାରିଟି ଚୌକା ଏବଂ ପାଞ୍ଚଟି ଗଗନଚୁମ୍ବୀ ଛକା ସାମିଲ ଥିଲା। ତାଙ୍କର ଷ୍ଟ୍ରାଇକ୍ ରେଟ୍ ଥିଲା 305 88। ଅନ୍ୟପଟେ ଯଶସ୍ୱୀ ଜୟସ୍ୱାଲ 38 ରନ୍ କରି ଅପରାଜିତ ରହିଥିବା ବେଳେ ଧ୍ରୁବ ଜୁରେଲ 18 ରନ୍ କରିଥିଲେ। ଅଧିନାୟକ ରିୟାନ ପରାଗ 14 ରନ୍ କରି ଦଳକୁ ମାତ୍ର 12 1 ଓଭରରେ ବିଜୟୀ କରାଇଥିଲେ। 2019 ପରେ ପ୍ରଥମ ଥର ପାଇଁ ମହେନ୍ଦ୍ର ସିଂ ଧୋନିଙ୍କ ବିନା ମଇଦାନକୁ ଓହ୍ଲାଇଥିଲା ସିଏସ୍କେ। ହେଲେ ମାହିଙ୍କ ଅନୁପସ୍ଥିତି ଦଳକୁ ବହୁତ ବାଧିଛି। ବର୍ଷା ଯୋଗୁର ମିଜାଜ ବଦଳିଥିବା ବେଳେ ସିଏସ୍କେର ଯୁବ ବ୍ୟାଟରମାନେ ରାଜସ୍ଥାନର ବୋଲିଂକୁ ସାମ୍ନା କରିପାରିଲେ ନାହିଁ। ତେବେ ବୈଭବ ସୂର୍ଯ୍ୟବଂଶୀଙ୍କ ଏହି ବିସ୍ଫୋରକ ଇନିଂସ ବିଷୟରେ ଆପଣଙ୍କର ମତ କଣ? କଣ ସିଏସ୍କେ ଏହି ସିଜିନରେ ଧୋନିଙ୍କ ବିନା କମ୍ବ୍ୟାକ୍ କରିପାରିବ? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏମିତି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।